କଥା କ'ଣ କି ସାଙ୍ଗମାନେ ଯୌତଇ କିଛି ଦିନ ହେବ ଝରି ଲଗାଇଛି ସନ୍ଧ୍ୟାରେ କ'ଣ ଟିକେ ହାଲକା ଫୁଲକା କି ଚଟପଟା ଆଇଟମ୍ଟେ ନହେଲେ ଭଲ ଲାଗୁନି ବର୍ଷା ପାଗକୁ ଯଦି ଗାଜର ପିଆଜ ପକୁଡ଼ି ଟିକେ ହେବ ଆତ୍ମା ପୁରା ଶାନ୍ତି ତ କ'ଣ କହୁଛନ୍ତି ସାଙ୍ଗମାନେ ଚାଲନ୍ତୁ ବନେଇବା ଏକଦମ୍ ହାଲକା ଟିକିଏ ନିଉ ଆଉ ଟେଷ୍ଟି ରେସିପି ମୁଁ ଏଇଠି ନେଇଛି ମେଞ୍ଚାଇ ହବର ସରୁ ସରୁ ଲମ୍ବା ଲମ୍ବା କରି କାଟିଥିବା କିଛି ପିଆଜ କିଛି କଟା ଧନିଆ ପତ୍ର କରାହୋଇଥିବା କିଛି ଗାଜର ମେଞ୍ଚାଇ ହେବାର ଭରସୁଙ୍ଗା ପତ୍ର କିଛି କଞ୍ଚା ଲଙ୍କା ଦରକାର ଅନୁଯାୟୀ ବେସନ ଗୋଟିଏ ଶୁଖିଲା ଲଙ୍କାକୁ ଖଣ୍ଡ ଖଣ୍ଡ କରି କିଛି ଖାଇବା ଶୁଢ଼ା ଆଉ ସ୍ୱାଦ ଅନୁଯାୟୀ ଲୁଣ ଏବେ ତାକୁ ଭଲ ଭାବରେ ଦେଲି ଓଲଟେଇ ପଲଟେଇ ଆଉ ସଲଟେଇ ଆଉ ଦରକାର ଅନୁସାରେ ପାଣି ଦେଇକି ଭଲ ଭାବରେ କୋଡ଼େଇ ଆଉ ହଁ ସାଙ୍ଗମାନେ ସବୁ ଜିନିଷର କ୍ୱାଣ୍ଟିରେ କମ୍ କରିହେବ କିନ୍ତୁ ପିଆଜ ଆଉ ଭରସୁଙ୍ଗା ପତ୍ରରେ କମି ଧାର୍ଥ ପକୁଡ଼ି ଖାଇବାରେ ବିଲକୁଲ ବି ମଜା ଆସିବନି এবে বসিলা তেল কড়াই আবে ছোট ছোট পকুড়ি সবু গরম তেলের দিলে ছাড়ি বাস অল্ট পলটাই সল্টেই আমার পকুড়ি হয়ে গলার রেডি আও দেখে সুন্দরীয় দেখা যাচ্ছে আউ হ্যাঁ সাং মানে বড়িয়া ক্রিস্পিবি হয়েছি এবে সব পকুড়ি তেল বছানি আপ ঢা দেব গোটে পেপর উপরে তেল হলে হালকা টিকিয়ে যে তেল বি লাগে সবুই গায়ে তো কম কুচার ମୋ ପକୁଡ଼ି ଦେଖି ପକୁଡ଼ି ଖାଇବାକୁ ଇଚ୍ଛା ହେଲାନି ନା ତ ଡେରି କାହିଁକି ଜଲ୍ଦି ଯାଆନ୍ତୁ ପକୁଡ଼ି ବନେଇ ଲଗାଇ ଦିଅନ୍ତୁ ଗୋଟେ ମନପସନ୍ଦିଆ ଗୀତ ଆଉ ବର୍ଷା ପାଗର ଢେର୍ସାରା ମଜା ଉଠାନ୍ତୁ ରହିଲି ଜୟ ଜଗନ୍ନାଥ